हीराकुद परे संबलपुर झाड़ावांती आक्रांत घटना प्रथमे जिलापाल ओ एबे श्रीडीएमों घटना को चपाइबा को करछंती उद्यम पाणी जकु झाड़ावांती सृष्टि होइछ बोली प्रथमे सीडीएमओ कहुतले आउ एबे बाहर खाद्य जकु झाड़ावांती व्यापीथिबा सफे दिछंती। राज्य सरकारक विशुद्ध पाणी योजनार असल रूप संबलपुर पदारे पड़छि। हीराकुद झाड़ावांती 288 जन आक्रांत होइथिबा बेले 4 जनकर मृत्यु होइछि। सेपरे संबलपुर सहरर विभिन्न पडारे 34 जन आक्रांत होइछंती। କିନ୍ତୁ ଯେତିକି ଆମେ ପାଣି ସୋର୍ସରୁ କଲେକ୍ସନ୍ କରିଥିଲୁ ସବୁ ଫିକାଲ କଣ୍ଟାମିନେସନ୍ ଅଛି। ହେଇପାରେ କେଉଁଠି ବାଟରେ ପାଇପ୍ ଫାଟିଛି, ଫିକାଲ କଣ୍ଟାମିନେସନ୍ ହେଇଛି, ଯୋଉଟା କି ଏଇ ଇଏର କାରଣ। ସେଟା ସୋର୍ସରେ ମାନେ କଣ୍ଟାମିନେସନ୍ ପ୍ରିଭେଣ୍ଟ କରିବାର ଅଛି। ନାଇଁ ନାଇଁ ନାଇଁ, ସଂଖ୍ୟା କମୁଛି। କେଉଁ ଜିଲ୍ଲାରେ ହୀରାକୁଦ ବ୍ୟତୀତ ଅନ୍ୟ କୌଣସିଠି ଏପିଡେମିକ୍ ଭଳି ସିଚୁଏସନ୍ ହେଇନାହିଁ। ଆମର ହେଲ୍ଥ ଟିମ୍ ରେଗୁଲାର ସର୍ଭିଲେନ୍ସରେ ଅଛନ୍ତି। ପାଣି ସାମ୍ପଲ କଲେକ୍ସନ୍ ହେଉଛି, ରେକ୍ଟାଲ ସ୍ୱାବ୍ କଲେକ୍ସନ୍ ହେଉଛି, ସବୁ ଟେଷ୍ଟିଂ ଚାଲିଛି। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ କରିବାର ଥିଲା ଯେ ଲୋକମାନଙ୍କୁ କନସିୟସ୍ କରାନ୍ତୁ ଆପଣମାନଙ୍କ ମିଡିଆ ମାଧ୍ୟମରେ, ଯେ ଲୋକମାନେ ସଚେତନ ହୁଅନ୍ତୁ, ପାଣି ଫୁଟେଇ ପିଅନ୍ତୁ, ପାଣି ଛାଣିକି ପିଅନ୍ତୁ, ହାତ ଧୁଅନ୍ତୁ, ଷ୍ଟ୍ରିଟ୍ ଫୁଡ୍ରୁ ଟିକେ ଆଭଏଡ୍ କରନ୍ତୁ ଏବଂ ଗରମ ଗରମ ଖାଦ୍ୟ ଖାଆନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।